ମୋ ଇଚ୍ଛା ଏଇଟା ଆଜି ମୁଁ ଗୋଟେ ଆଣିଥାନ୍ତୁ ନା ତୁ 10 ଗୋଟେ ଲଗା ୟାର ଭିତରେ ଖାଲି ଗୋଟିଏ ଲଗା କିଆ ଗୋଟେ ଲଗେଇବ ସବୁ ଜାଣ ଲଗେଇ ଏପଟ ଗୋଟେ ଲଗା ଟିକେ ଲଗା ହେଇଯାଉ ଷ୍ଟାଇଲିଶ କରିକି ଲଗେଇବ ଏରା କଣ ସିଧା ସିଧା ଖାଲି ଆରେ ହଁ ସେ ଯାହା ଆଣିଛି ସେ କରେ ଆରେ ଲାଇଟ୍ ଟା ମାରନ ଏ ପିଲେ ଟିକେ ଲାଇଟ୍ ଦିଅ ତୁ ମାରିବି ମୋ କାକ କୋଳକୁ ଦେଇ ଦିଅ ସାରଙ୍କର ଏଇଟା କେବଳ କୋଉ ସାରଙ୍କର ଚିକୁ ସାରଙ୍କର ହଁ ହଉ ରଞ୍ଜନ ସାରଙ୍କର ବଡ ବୋଲି ରଞ୍ଜନ ସାର ଆଗ माने करे तल तल मैं एटा तुमको न हां ठीक है यूट्यूब उड़ा धारी चिकन आड़े चल
ପଇସା ନାହିଁ ବୋମ ଆଇସ୍କ୍ରିମ ବୋହିଯିବ ହଉଛି ଗୋଟେ ଟିମା ରାକ୍ଷସ ଏକୁ ଦେଖୁଥାନ୍ତୁ ଟିମା ରାକ୍ଷସ ସବୁ ଖାଇବ ଖାଲି ୟୁଟ୍ୟୁବ ତୁ ଝିଅ ଦେখ କେମିତି ଖାଉଛି ହେଇଟା ଖାଇଦେ ଏଇ ହେଇଟା ଖାଇଦେ ଏ ଡବାଟା ଖାଇଦେ ଏ ଡବାଟା ଖାଇଦେ କେତେ ହଁ ତୋ ବୋଉ କହୁଛି ପୁରା ଚାଟେ ଭଲ ଚାଟେ ବସିଲେଣି